ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ ନବମ ଶ୍ରେଣୀର ଛାତ୍ର। ମୋବାଇଲ ଓ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ଗ୍ରାଫିକ୍ ଡିଜାଇନ୍ କରି ଆଜି ସେ ଚର୍ଚ୍ଚାରେ। ସବୁଆଡ଼ୁ ଆସୁଛି ପ୍ରଶଂସାର ସୁଅ। ବୟସ ମାତ୍ର 13 ବର୍ଷ। ନା ତାଙ୍କର ବିନମ୍ର, ନା ଯେମିତି ଗୁଣ ମଧ୍ୟ ସେମିତି। ବାସୁଦେବପୁର ସରସ୍ୱତୀ ଶିଶୁ ମନ୍ଦିରର ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ଏକାଧାରକେ ଜଣେ ମେଧାବୀ ଛାତ୍ର, ଶିଶୁ କବି ଓ ଶିଶୁ କଳାକାର ମଧ୍ୟ। ଭଦ୍ର, ଶାନ୍ତ ଓ ନମ୍ର ବିନମ୍ର ଏବେ ଗ୍ରାଫିକ୍ ଡିଜାଇନର ଭାବେ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି, ଆଉ ମୋବାଇଲ ପାଇଁ ସେହି ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ମୁଁ କୋଭିଡ଼ ସମୟରୁ ପାଠ ପଢ଼ିବା ସହିତ ମୁଁ ମୋବାଇଲରେ କିଛି କିଛି ଗ୍ରାଫିକ୍ ଆର୍ଟ କରୁଥିଲି। ତାପରେ ମୋ ବାପା ଜଣେ ସାହିତ୍ୟିକ, ତେଣୁ ତାଙ୍କର ମଧ୍ୟ କବିତା ଗଳ୍ପଗୁଡ଼ିକୁ ମୁଁ ଡିଜାଇନ୍ କରେ। ସେଥିରୁ ମୋର ଏଇ ଗ୍ରାଫିକ୍ ଡିଜାଇନ୍ ପ୍ରତି ଆଗ୍ରହ ଧୀରେ ଧୀରେ ବଢ଼ିଲା। ତାପରେ ମୁଁ ଏହା କରୁ କରୁ ମୋତେ ବହୁତ ପ୍ରଶଂସା ମିଳିଲା, ଯାହାଫଳରେ ମୁଁ ଏଇ ଗ୍ରାଫିକ୍ ଡିଜାଇନ୍ ପ୍ରତି ଆହୁରି ଆକୃଷ୍ଟ ହେଲି। ତାପରେ ମୁଁ ମଧ୍ୟ ଯେଉଁ କାନଭା ଇଣ୍ଟରନ୍ୟାସନାଲ୍ ସେମିନାର ହୋଇଥିଲା ତା ଦେହରେ ମଧ୍ୟ ମୁଁ ଦ୍ୱିତୀୟ ସ୍ଥାନରେ ଆସିଥିଲି। ତାପରେ ମୋ ଆଗ୍ରହ ମଧ୍ୟ ଆହୁରି ବଢ଼ିଲା। ଯେତେବେଳେ କରୋନା ପାଇଁ ସାରା ଦେଶରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା, ସେହି ସମୟରେ ଅନ୍ଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ଅନିଚ୍ଛା ସତ୍ତ୍ୱେ ପିଲାମାନଙ୍କୁ ମୋବାଇଲ୍ ମାଧ୍ୟମରେ ପଢ଼ିବା ପାଇଁ ବାପା ମାମାନେ ମୋବାଇଲ୍ ପିଲାଙ୍କୁ ଦେଇଥିଲେ। ଠିକ୍ ଏହି ସମୟରେ ପାଠ ପଢ଼ିବା ସହିତ ବିନମ୍ର ମୋବାଇଲ୍ ମାଧ୍ୟମରେ ବିଭିନ୍ନ ଗ୍ରାଫିକ୍ଗୁଡ଼ିକୁ ଡିଜାଇନ୍ କରିବା ଆରମ୍ଭ କରିଥିଲେ। ପରେ ପରେ କାନଭା ଇଣ୍ଟରନ୍ୟାସନାଲ୍ ସେମିନାର ପାଇଁ ଆବେଦନ କରିଥିଲେ, ଆଉ ସେଥିରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଆଉ ସେ ପାଇଲା ପରେ ବି ତାକୁ ବହୁତ ବିଭିନ୍ନ ଅନୁଷ୍ଠାନ ଆସିକି ଶୁଭେଚ୍ଛା ଜଣାଉଛନ୍ତି, ଏସବୁରେ ବହୁତ ଖୁସି, ବହୁତ ଆନନ୍ଦ। କିନ୍ତୁ ପ୍ରଥମ କରି ପୁଅ ପ୍ରଥମରୁ ମୋବାଇଲ୍ କେବେ ଧରେନି। ଯେତେବେଳେ କରୋନାରେ ପାଠପଢ଼ା କାର୍ଯ୍ୟକ୍ରମ ମୋବାଇଲ୍ ମାଧ୍ୟମରେ ହେଲା, ଆମେ ବାଧ୍ୟ ହୋଇକି ବାପା ମା' ତାକୁ ମୋବାଇଲ୍ଟିଏ ଦେଲୁ। ଦେଲା ପରେ ତା'ର ସେଇ ଧୀରେ ଧୀରେ ସେ ପାଠପଢ଼ା କ୍ଲାସ୍ ପରେ ଅବସର ଟିକେ ପାଇଲେ ତା ବାପାଙ୍କ ସହିତ ଆଲୋଚନା କରିକି ସେ ସେଇ ଡିଜାଇନ୍ ଗ୍ରାଫିକ୍ ଡିଜାଇନ୍ ପ୍ରତି ଟିକେ ଆକର୍ଷିତ ହେଲା। ତେଣୁ ସେହି ଆକର୍ଷଣରେ ସେ ଧୀରେ ଧୀରେ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ପ୍ରଶଂସିତ ହେଇଛି, ଏଇଟା ଆମକୁ ବି ବହୁତ ଖୁସି ଲାଗୁଛି। ପରେ ପରେ ସେ 2022 ନଭେମ୍ବର ମାସରେ ନିଜେ କରିଥିବା ଡିଜାଇନ୍ଗୁଡ଼ିକ ବାପା ମାଆଙ୍କ ପରାମର୍ଶରେ ଅନ୍ଲାଇନ୍ ମାଧ୍ୟମରେ ଅପଲୋଡ଼ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆବେଦନ କରିଥିଲେ। ଶେଷରେ 3 ଜଣଙ୍କୁ ପଛରେ ପକାଇ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ଯେଉଁ ସମୟରେ ମୋବାଇଲ୍ ପିଲାଙ୍କୁ ଦେବା ପାଇଁ 100 ଥର ଚିନ୍ତା କରନ୍ତି ବାପା ମା', ସେପରି ସ୍ଥଳେ ମୋବାଇଲ୍ ମାଧ୍ୟମରେ ଅଭ୍ୟାସ କରି ଜଣେ ନବମ ଶ୍ରେଣୀର ଛାତ୍ର ଏହି ରେକର୍ଡ଼ କରିପାରିଛନ୍ତି। ଆଜି ପର୍ଯ୍ୟନ୍ତ ସେ 100ରୁ ଅଧିକ ଗ୍ରାଫିକ୍ ଡିଜାଇନ୍ କରିପାରିଛନ୍ତି। ଯାହା ହଉ, ବଡ଼ ଖୁସିର କଥା, ବା ଶିକ୍ଷକ ହିସାବରେ ମୋତେ ଭାରି ଗର୍ବ ଲାଗୁଛି। ଏଇଟା ଗୋଟେ ଗୌରବର ବିଷୟ, ଯେଉଁ ଇଣ୍ଡିଆ ଯେଉଁ ବୁକ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ସେଥିପାଇଁ ପିଲାମାନଙ୍କୁ ଅଭିଭାବକମାନେ ସୁଯୋଗ ଦେବା ଦରକାର, ପିଲାକୁ ବିରକ୍ତି ନ ହୋଇ ପିଲାକୁ ସ୍ନେହ ଦେଇ ତାକୁ ଶ୍ରଦ୍ଧା କରି ତାକୁ ଭଲ ପାଇକି ତା ପ୍ରତିଭାକୁ ଖୋଜିକି ପାଠ ପଢ଼ିବା ସହିତ ତା ଭିତରେ ଯେଉଁ ପ୍ରତିଭାଟି ଅଛି ତାକୁ ସୁଯୋଗ ଦେବା ଦରକାର। ଆଉ ମୋବାଇଲ୍ କେବଳ ପିଲାକୁ ନଷ୍ଟ କରେ ନାହିଁ, ମୋବାଇଲ୍ ମଧ୍ୟ ପିଲାକୁ ବହୁ ଆଗକୁ ବଢ଼ିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ବିନମ୍ରଙ୍କ ମା ଓମ୍ଫେଡ୍ କମ୍ପାନୀର ଜିଲ୍ଲା ସୁପରଭାଇଜର ଭାବେ କାମ କରୁଥିବା ବେଳେ ବାପା ଜଣେ ସାହିତ୍ୟିକ, କବି ଓ ସଂଗ୍ରାହକ। ଘର ବାଲେଶ୍ୱର ଜିଲ୍ଲାର, କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 11 ନମ୍ବର ୱାର୍ଡ ସତ୍ସଙ୍ଗ ବିହାର ନିକଟରେ ଏକ ଭଡ଼ା ଘରେ ରହୁଛନ୍ତି ପୁରା ପରିବାର। ପ୍ରଥମେ ମୋବାଇଲରୁ ଗ୍ରାଫିକ୍ ଡିଜାଇନ୍ ଆରମ୍ଭ କରିବା ପରେ ଏବେ ପରିବାର ପକ୍ଷରୁ ତାଙ୍କୁ ଏକ କମ୍ପ୍ୟୁଟର ଯୋଗାଇ ଦେଇଛନ୍ତି ପରିବାର, ଫଳରେ ସେ ଅଧିକରୁ ଅଧିକ ଡିଜାଇନ୍ କରିବା ସହିତ ଆଗାମୀ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ସହ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ଗ୍ରାଫିକ୍ ଡିଜାଇନ୍ ମାଧ୍ୟମରେ ସାରା ବିଶ୍ୱରେ ପରିଚିତ କରାଇବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି ବିନମ୍ର। ଅନ୍ୟପଟରେ ଏହି ରେକର୍ଡ଼ର ଅଧିକାରୀ ହେବା ପରେ ସାରା ଜିଲ୍ଲାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପିଲାମାନେ ମୋବାଇଲ୍ ପ୍ରତି ଆକୃଷ୍ଟ ହେଲେ ଏବଂ ମୋବାଇଲ୍ରେ ଶିକ୍ଷା ଗ୍ରହଣ କଲେ। କିଛି ପିଲା ମୋବାଇଲ୍ରେ ଶିକ୍ଷା ଗ୍ରହଣ ପରେ, ପରୀକ୍ଷା ପରେ ପରେ କୁପଥଗାମୀ ହେଲେ। ଯିଏ ମେଧାବୀ ପିଲାମାନେ ପ୍ରକୃତରେ ଜ୍ଞାନ ଆହରଣ କରିବାର ଯାହା ମନରେ ଇଚ୍ଛାଶକ୍ତି ଅଛି, ସିଏ ସେଇଟାକୁ ଇଏ ଅତ୍ୟାଧୁନିକ ଯୁଗର, ଅତ୍ୟାଧୁନିକ ସଭ୍ୟତାର ଆଳରେ ସେ ଆଗକୁ ଆଗକୁ ଗଲେ। ଯେତେବେଳେ ମୋବାଇଲ୍ର ଶିକ୍ଷା ଚାଲିଛି, ମୋବାଇଲ୍ ଶିକ୍ଷା ସରିବା ପରେ, ପରୀକ୍ଷା ପରେ ପରେ କିଛି ପିଲା ଯେଉଁ ଶିକ୍ଷା ଗ୍ରହଣ କରିବା କଥା କଲେ,
କିନ୍ତୁ ଏ ପିଲାଟି ଆମର ବିନମ୍ର ବିନମ୍ର ତାର ସହକାରେ ମୋବାଇଲରୁ ଗ୍ରାଫିକ୍ ଡିଜାଇନ୍ ଶିକ୍ଷା ଲାଭ କରି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ନିଜ ନାଁକୁ ସ୍ଥାନ ଦେଇପାରିଛି। ନିଜର ସୃଜନଶୀଳ ପ୍ରତିଭାର 100ରୁ ଅଧିକ ଗ୍ରାଫିକ୍ ଡିଜାଇନ୍ କରି 13 ବର୍ଷ ବୟସରେ ସର୍ବଭାରତୀୟ ସ୍ତରରେ କୁନି ଡିଜାଇନର ଭାବେ ସ୍ୱୀକୃତ ଲାଭ କରିପାରିଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।